ହ୍ୟାଲୋ, ନମସ୍କାର, welcome to my channel. ମୁଁ ବର୍ଷା। ଯଦି ଆପଣଙ୍କୁ ମୋ ରେସିପି ସବୁ ପସନ୍ଦ ହେଉଛି, ତାହେଲେ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଏବେ ମୁଁ ମୁଁ ଚୁନା ମାଛ ପତ୍ରପୋଡ଼ା କରୁଛି। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଏବେ। ତ ଚାଲନ୍ତୁ, ମୁଁ କେମିତି କରୁଛି ଆପଣଙ୍କୁ ଦେଖ। ମୁଁ ଏଇଠି ଗୋଟେ ପତ୍ରରେ ଗୋଟେ ଖଲି ଟାଇପ୍ର ବନେଇ ନେଇଛି ଆଉ ଏଇଠି ମୁଁ ମାଛକୁ ଧୋଇ ନେଇଛି। ଏବେ ମୁଁ ମାଛ ଗୁଡ଼ାକୁ ପତ୍ରରେ ଢାଳି ଦେଉଛି, ଦେଖନ୍ତୁ। ଏବେ ମୁଁ ଜିରା, ସୋରିଷ, ପିଆଜ, କିଛି ରସୁଣ, ଅଦାକୁ ଆଉ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡ କରିଦେଇଥିଲି। ସେ ମସଲାକୁ ଏବେ ମୁଁ ପକାଇ ନେଇଛି, ଦେଖନ୍ତୁ। ଏବେ ମୁଁ ଭଲ ଭାବରେ ଘାଣ୍ଟି ନେଉଛି ୟାକୁ। ଏବେ 2 ଚାମଚ ମୁଁ ହଳଦୀ ଗୁଣ୍ଡ ଦେଉଛି। ଦେଲା ପରେ ମୁଁ ୟାକୁ ଭଲ ଭାବରେ ଗୋଳେଇ ନେବି ଆଉ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇଛି। ପକାଇଲା ପରେ ୟାକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି, ଦେଖନ୍ତୁ। ଏଇ ଟାଇପ୍ର ମୁଁ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ତ ଗୋଳେଇ ନେଇଛି। ଏବେ ମୁଁ ଅଳ୍ପ ସୋରିଷ ତେଲ ପକାଇବି। ପକାଇକି ଭଲ ଭାବରେ ଗୋଳେଇ ଦେବି, ଦେଖନ୍ତୁ। ଏଇ ଟାଇପ୍ର ମୁଁ ଗୋଳେଇ ନେଇଛି। ଏବେ ଆମେ ଯେଉଁ ପତ୍ରକୁ ନେଇଥିଲେ, ସେଗୁଡ଼ାକୁ ଏବେ ମୁଁ ସିଲ୍ କରିନେବି। ଗୋଟେ କାଠିରେ ଆମେ ଏମିତି ଏଇ ଟାଇପ୍ର ସିଲ୍ କରିନେବେ। କରିନେଇଛି। ଆମର ତ ସିଲ୍ ହେଇଯାଇଛି। ଏବେ ଆମେ ଚୁଲିକୁ ନେଇକି, ଦେଖନ୍ତୁ, ଚୁଲି ଏବେ ମୁଁ ନିଆଁ ଜାଳି ଦେଇଛି। ଏବେ ମୁଁ ତାୱା ବସେଇକି ସେ ସିଲ୍ କରିଥିବା ପତ୍ରକୁ ଏଇଠି ଥୋଇ ନେବି ଆଉ ଢାଙ୍କୁଣୀ ଦେଇଦେବି। କିଛି ଟାଇମ୍ ଢାଙ୍କୁଣୀ ଦେଲା ପରେ ମୁଁ ଏବେ ଢାଙ୍କୁଣୀ, ମୋର ତ ହେଇଯାଇଛି ଏଇଟା। ମୁଁ ଏବେ ଓଲଟେଇ ନେବି ୟାକୁ। ଆମ ତଳ ପଟଟା ହେଇଯାଇଛି, ଏବେ ମୁଁ ଓଲଟେଇ ନେଉଛି। ଏଇଠି ଆମର କାଠରେ ଯେଉଁ ବନା ହେଇଥିଲା ରଡ଼ ଗୁଡ଼ାକ ମୁଁ ଏଇଠି ଦେଇ ଦେଉଛି। କିଛି ଟାଇମ୍ ଆମେ ଦେଇକି ବସେଇ ନେଲା ପରେ ଏବେ ତାକୁ ଭଲ ଭାବରେ, ଆମର ତ ଏଇଟା ହେଇଯାଇଛି, ଭଲ ଭାବରେ ତାକୁ ପରିଷ୍କାର କରିନେବା। ଦେଖନ୍ତୁ, ମୁଁ ତ ପରିଷ୍କାର କରିଦେଇଛି। ଏବେ ଆମେ ଖୋଲିକି ଦେଖିବା। ଆମର ଏଇଠି ବଢ଼ିଆ ସେ ପତ୍ର ପୋଡ଼ା ହେଇଯାଇଛି। ତ ଦେଖନ୍ତୁ କେମିତି ଦେଖାଯାଉଛି। ଯଦି ଆପଣଙ୍କୁ ମୋ ଚୁନା ମାଛ ପତ୍ରପୋଡ଼ା ପସନ୍ଦ ହେଇଛି, ତ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। Thank you for watching.